ମୋ ପାଇଁ ତ ଗୋଟେ ମାନେ ବହୁତ ଖୁସି କଥା ଥିଲା ଯେ ଗୋଟେ ସୋନୁ ସୁଦ ରିଟ୍ୱିଟ୍ କରିଛନ୍ତି ମୋର ଗୋଟେ ପୋଷ୍ଟକୁ ଯେ ଥ୍ୟାଙ୍କ ୟୁ ସବ୍ୟସାଚୀ ଫର ୟୋର ଜେଷ୍ଟର ଆମେ ଆଉ ତା ସହିତ ଲେଖିଥିଲେ ଯେ ୱି ନିଡ୍ ମୋର ପିପୁଲ ଲାଇକ୍ ୟୁ ତ ଗୋଟେ ବହୁତ ଖୁସିର କଥା ଲାଗିଲା ମୋତେ ଯେ ଯାହା ହଉ ମାନେ ବଲିଉଡ୍ ଲୋକଙ୍କ ପାଖରେ ବି ଯେଉଁମାନେ ନ୍ୟାସନାଲ ଲେବୁଲରେ ଏତେ ନାଁ ତାଙ୍କର ଅଛି ବର୍ତ୍ତମାନ ଟାଇମ୍ରେ ତାଙ୍କ ପାଖରେ ଆମର ଏଇ ଓଡ଼ିଶାର ଖବରଟା ଯାଇକି ପହଞ୍ଚିଛି ତ ମୋତେ ବହୁତ ଖୁସି ଲାଗିଥିଲା ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଇ ବି ଦେଇଥିଲି ଆଉ ତାର ପ୍ରତିଉତ୍ତରରେ ବି ସିଏ ଦେଇଥିଲେ ଗୋଟେ ବହୁତ ବଢ଼ିଆ ମେସେଜ ଯେ ସବେ ମୁଁ ତୁମକୁ ଦେଖା କରିବା ପାଇଁ ତ ମୋତେ ସେଇଟା ଆହୁରି ଅନୁପ୍ରାଣିତ କରିଥିଲା ଆଉ ଆମେ ମାନେ ଦେଖନ୍ତୁ ସିଏ ତାଙ୍କ ଲେବୁଲରେ ଆଉ ମୁଁ ମୋ ଲେବୁଲରେ ଆମେ ପରସ୍ପରଙ୍କର କିନ୍ତୁ ଗୋଟେ ଜିନିଷ ଗୋଟେ ସମାନ ଯେ ଲୋକ କେମିତି ତାଙ୍କ ଘରକୁ ଫେରିବେ ଲୋକ କେମିତି ସୁବିଧାରେ ଆସିବେ